ଚାଷୀଙ୍କ ପାଖକୁ ପହଞ୍ଚି ପାରୁନାହିଁ, ଯୋଉଟା କି ଗୋଦାମରେ ସଢି ସଢି ସେଇଟା ପଚି ଯାଉଛି। ଦେଖନ୍ତୁ କଣ ସାର୍, କିଛି ପାଖକୁ କିଛି ଆସିନାହିଁ ଆମ। ଆଉ ମାନେ ଯୋଉଟା କି ତାଙ୍କର ଆଗରୁ ପୂର୍ବରୁ ଯୋଉଟା ତାଙ୍କର ଲୋକଙ୍କ ସହିତ ସେଟ୍ ଅଛନ୍ତି, ତାଙ୍କମାନଙ୍କୁ ହିଁ ଦଉଛନ୍ତି, ଆଉ ଅନ୍ୟ ଚାଷୀ ସେଇଟା ପାଇପାରୁନାହାନ୍ତି। ମୁଁ ତ ଦେଖନ୍ତୁ ସେଇଟା ଟିକେ। 100 ହେକ୍ଟର, ତା ଭିତରୁ ଅଲରେଡ଼ି ଆମେ 4700 ହେକ୍ଟର ଆମେ ଅଲରେଡ଼ି ଆଚିଭମେଣ୍ଟ କରିସାରିଛୁ। ଯେ ଯେତିକି ସାର୍ ଆମର ରେଜିଷ୍ଟ୍ରେସନ ହେଇଛି, ସେଥିରେ ଆକ୍ଚୁଆଲି ଆମେ ସାର୍ ଏ ବର୍ଷ କମ୍ପ୍ଲିଟ୍ କରିଦେବୁ। ଗଲା ବର୍ଷ ତୁଳନାରେ ଏ ବର୍ଷ ଆମର ସାର୍ ଆଚିଭମେଣ୍ଟ ଟିକେ କମିଛି। ତାର ସାର୍ ମୁଖ୍ୟ ଆଗରୁ ଗଲା ବର୍ଷ ସାର୍ ଆମର 12ରୁ 14 ଜଣ ସିଷ୍ଟମ ମ୍ୟାନୁଫ୍ୟାକ୍ଚର ଆମ ଡିଷ୍ଟ୍ରିକ୍ଟରେ କାମ କରୁଥିଲେ, କିନ୍ତୁ ଏବେ ଆପଣଙ୍କର ନର୍ମ ସାର୍ ଟିକେ ବଦଳି ଯାଇଛି। ସବସିଡିଟା ଆପଣଙ୍କର ଚାଷୀ ଆକାଉଣ୍ଟକୁ ଏବେ ଯାଉଛି ୟୁନିଟ୍ ସିଷ୍ଟମରେ। ଆଗରୁ କ'ଣ ହଉଥିଲା ନା, ସବସିଡିଟା ଆପଣଙ୍କର ସିଷ୍ଟମ ମ୍ୟାନୁଫ୍ୟାକ୍ଚର ମାନଙ୍କ ପାଖକୁ ପଡୁଥିଲା। ଏବେ ଯୋଉ ସାର୍ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି ପଇସାଟା, ସେମାନେ ସାର୍ ଫୁଲ୍ କଷ୍ଟରେ ଆକ୍ଚୁଆଲି କରିପାରୁନାହାନ୍ତି। ଧରନ୍ତୁ ଗୋଟେ 100 ଟଙ୍କାରେ 80% ଆପଣଙ୍କ ସବସିଡି ହେଲା, ହେଲେ 20% ଚାଷୀ ଦେବାକୁ ପଡୁଥିଲା ଏବଂ 80% ଯୋଉ ପଇସାଟା, ସେଇଟା ଆପଣଙ୍କର ଡାଇରେକ୍ଟ ସବସିଡି ଆମାଉଣ୍ଟଟା ଆପଣଙ୍କର ସିଷ୍ଟମ ମ୍ୟାନୁଫ୍ୟାକ୍ଚର ଆକାଉଣ୍ଟକୁ ପଳାଉଥିଲା ଗଲା ବର୍ଷ। ଏ ବର୍ଷ ଯେହେତୁ ଡିବିଟି ସିଷ୍ଟମରେ ଚାଷୀ ଆକାଉଣ୍ଟକୁ ଆପଣଙ୍କର 80% ସବସିଡି ଯାଉଛି, ତେଣୁ ସିଷ୍ଟମ ମ୍ୟାନୁଫ୍ୟାକ୍ଚର ମାନେ ପ୍ରିଫର କରୁଛନ୍ତି ଯେ ଫୁଲ୍ କଷ୍ଟରେ ଚାଷୀ କିଣିବା ପାଇଁ। କିନ୍ତୁ ଆମ ଚାଷୀମାନେ ଫୁଲ୍ କଷ୍ଟରେ କିଣି ପାରୁନାହାନ୍ତି। ତେଣୁ ଚାଷୀ ବି ସାର୍ ପଇସା ଇନ୍ ଟାଇମ୍ ତାଙ୍କ ଆକାଉଣ୍ଟକୁ ସାର୍ ସବସିଡି ଗଲା ପରେ ବି ସେମାନେ ସାର୍ ଫୁଲ୍ ଟାଇମ୍ ଏକ୍ଜାକ୍ଟଲି ପଇସାଟା ଫେରୁନାହାନ୍ତି, କିଛି କିଛି ସାର୍ ପଇସା ରଖିଦେଉଛନ୍ତି। ତେଣୁ ସାର୍ ଗଲା ବର୍ଷ ଆମର 12ରୁ 14 ଜଣ ସିଷ୍ଟମ ମ୍ୟାନୁଫ୍ୟାକ୍ଚର କାମ କରୁଥିଲେ ଏଠି ନବରଙ୍ଗପୁରରେ। ଏ ବର୍ଷ ସାର୍ କମି ଯାଇଛନ୍ତି, 7ରୁ 8 ଜଣ ସାର୍ ସିଷ୍ଟମ ମ୍ୟାନୁଫ୍ୟାକ୍ଚର କାମ କରୁଛନ୍ତି।